ଆଜ୍ଞା ନମସ୍କାର। ଜୀବନରେ କିଏ ପଚାରିବ କିଏ ନ ପଚାରିବ ବୋଲି ବେଶୀ ଭାବିଲେ ବଡ଼ ଦେହ ଗଞ୍ଜ। ସଜ ସୁବିଧା ଦେଖିକି ସମସ୍ତେ ଦିନେ ନା ଦିନେ ନିଜ ବାଟରେ ଚାଲିଯିବେ। କିଏ ପଚାରିଲେ ଭଲ କଥା ନ ପଚାରିଲେ ଭଲ କଥା ବୋଲି ଭାବିକି ଆଗକୁ ବଢ଼ିଲେ ଜୀବନରେ ବହୁ ଦୁଃଖ ଅନ୍ତତଃ ଉଣା ହୋଇଯାଏ। ପ୍ରତ୍ୟେକ ବ୍ୟକ୍ତିର ଜନ୍ମ ଏକୁଟିଆ, ମରିବ ବି ଏକୁଟିଆ। ଜନ୍ମ ଓ ମରଣ ଭିତରେ ସମୟ ତକ ତ ଜୀବନ। ଏ ଜୀବନର ସୁଖ ହେଉ କିମ୍ବା ଦୁଃଖ କେହି ଭାଗ ବସେଇ ବାଣ୍ଟି ନେଇପାରିବେ ନାହିଁ। ଜଣଙ୍କୁ କ'ଣ ଭଲ ଲାଗେ ବା ଖରାପ ଲାଗେ ତାହା ମୋର ବ୍ୟକ୍ତିଗତ ରୁଚିର ବିଷୟ, ସେଇଟା ଅନ୍ୟ ପାଇଁ ମୋ ଭଳି ଅନୁଭୂତିପ୍ରଦ ହେବାର କୌଣସି ନିଶ୍ଚିତତା ନାହିଁ, ଆଦୌ ନାହିଁ। ନିଜ ଜୀବନରେ ନିଜେ କିଭଳି ଅବସ୍ଥାରେ ଅଛି ତାହାର ଅନୁଭୂତି ଆଉ ଜଣେ ଗ୍ରହଣ କରି ତାର ଦୁଃଖ ବା ସୁଖରେ ସମଭାଗୀ ହୋଇପାରିବ ନା। ଜୀବନରେ ନିଜେ କିଭଳି ଅବସ୍ଥାରେ ଜଣେ ଅଛି ତାହାର ଅନୁଭୂତି ଆଉ ଜଣେ ଗ୍ରହଣ କରି ତାର ସୁଖ ବା ଦୁଃଖରେ ସମଭାଗୀ ହୋଇପାରିବ ନା। ମୁହଁ ଖୋଲି ନ କହିବା ପର୍ଯ୍ୟନ୍ତ ବ୍ୟକ୍ତିର ସ୍ଥିତି ସମ୍ପର୍କରେ ଆଉ ଜଣେ ପ୍ରାୟତଃ ଜାଣିପାରିବ ନାହିଁ। ଦୁଃଖରେ ଥିବା ବ୍ୟକ୍ତି ସବୁବେଳେ ଭାବେ ଯେ ତାର ଭଲମନ୍ଦ କେହି ପଚାରୁନାହାନ୍ତି କିମ୍ବା ସୁଖ ଦୁଃଖରେ କେହି ସମଭାଗୀ ହେଉନାହାନ୍ତି। ଏ କ୍ଷେତ୍ରରେ ଅସଲ ସମସ୍ୟାଟି ହେଉଛି ମୁହଁ ଖୋଲି ନ କହିବା ପର୍ଯ୍ୟନ୍ତ ଜଣେ ଦୁଃଖରେ ଅଛି କି ସୁଖରେ ଅଛି ଅନ୍ୟ ଜଣେ ବିଶ୍ୱାସ କରି ଜାଣିପାରିବ ନାହିଁ। ହେଲେ ନିଜ ବିଷୟରେ କିଏ ପଚାରିବ ବା ନ ପଚାରିବ ତାକୁ ନେଇ ଆମେ ଅନେକ ସମୟରେ ବିବ୍ରତ ହୋଇପଡ଼ୁ। ଏ କ୍ଷେତ୍ରରେ ଆମକୁ ବୁଝିବାକୁ ହେବ ଯେ ପ୍ରତ୍ୟେକ ବ୍ୟକ୍ତି ପ୍ରଥମେ ଜଣେ ବ୍ୟକ୍ତି, ତାପରେ ବୁଝିବାକୁ ପଡ଼ିବ ଯେ ସେ କାହାର ପୁଅ, କାହାର ବାପା, କାହାର ମା, କାହାର ଭାଇ, କାହାର ଝିଅ, କାହାର ବନ୍ଧୁବାନ୍ଧବ ଇତ୍ୟାଦି। ବ୍ୟକ୍ତି ଏକ କିନ୍ତୁ ବ୍ୟକ୍ତିତ୍ୱ ଅନେକ। ଜୀବନ ରଙ୍ଗମଞ୍ଚରେ ଏହି ଏକାଙ୍ଗ ନାଟିକା ସମସ୍ତେ କରନ୍ତି, ହେଲେ ସର୍ବତ୍ର ଭାବେ ସମାଜ କୌଣସି ଜଣେ ମଣିଷର ଗୋଟିଏ ବ୍ୟକ୍ତିତ୍ୱକୁ ନେଇ ମୂଲ୍ୟାୟନ କରେ। ଜଣେ ଭଲ ଲୋକ କିମ୍ବା ଜଣେ ଖରାପ ଲୋକ ଦୁଇପଦ କଥାରେ ଆମେ ଯେକୌଣସି ବ୍ୟକ୍ତି ସମ୍ପର୍କରେ ମନ୍ତବ୍ୟଟିଏ ଖୁବ୍ ସହଜରେ ଦେଇପକାଉ। ଜଣେ ଭଲ ଲୋକ ସମାଜ ପାଇଁ ହୁଏତ ଭଲ, କିନ୍ତୁ ନିଜ ସ୍ତ୍ରୀ ପାଇଁ, ନିଜ ସ୍ୱାମୀ ପାଇଁ, ନିଜ ବନ୍ଧୁବାନ୍ଧବଙ୍କ ପାଇଁ, ପରିବେଶ ପାଇଁ ହୁଏତ ଭଲ ହୋଇନପାରେ, କିମ୍ବା ଏହାର ବିପରୀତ ମଧ୍ୟ ହୋଇପାରେ। ବ୍ୟକ୍ତିର ବ୍ୟକ୍ତିତ୍ୱକୁ ନେଇ ପାରିବାରିକ ଏବଂ ସାମାଜିକ ଜୀବନ ଗଭୀର ଭାବେ ପ୍ରଭାବିତ ହୁଏ। ତେଣୁ କାହାର ମନ୍ତବ୍ୟ, ବ୍ୟକ୍ତିତ୍ୱର ମୂଲ୍ୟାୟନ ଆଦିକୁ ଗୁରୁତର ଭାବେ ଗ୍ରହଣ ନ କରି ଜୀବନ ଯୁଦ୍ଧରେ ଆମକୁ ଆଗେଇ ଯିବାକୁ ହେବ। ଆପଣ ଦେଖିଥିବାକୁ ବହୁତ ବହୁତ ଧନ୍ୟବାଦ। ଜୀବନ ବିଦ୍ୟାଳୟର ଆଜିର ଅଧ୍ୟାୟକୁ ଏତିକିରେ ସାରିବା, ବିଦାୟ ଦିଅନ୍ତୁ। ନମସ୍କାର।